ସମସ୍ତେ ଧନ୍ୟ ଧନ୍ୟ କଲେ ବିବାହ ଉତ୍ସବ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟାନ୍ନ ସେଦିନ ରଜନୀ ପାହିଲା ରବି କିରଣ ପ୍ରକାଶିଲା ସାତ ଭାଇଙ୍କି ଅଣାଇଲା ବିରଞ୍ଚି ସାଧବ ଉଠିଲା ବୋଇଲେ ମେଲାଣି ଆମ୍ବକୁ ବହନ ଦିଅ ହେ ଯିବାକୁ ଶୁଣ ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବାତେ ସଜ କରେଣ ରଜ ଦୋଳି ବସାଇ ତ ପୋଇ ବାଳି ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେগে ଅଣାଇଲା ଉପରେ ଖଟାଇଲା ସେହି ଦେଖି ଆନନ୍ଦ ତ ପୋଇ ଚନ୍ଦ୍ରକୁ ବେଢି ଯେମେ ତାରା ଅତି ସୁନ୍ଦର ଦିଶେ ତୋରା ଦେଖିଣ ନାରୀ ମାନେ ବୋଲନ୍ତି ଧନ୍ୟ ତ ଜୀବନୀ ସାତ ଭାଇରେ ତ ପୋଇ ଦଣ୍ଡେ ମୂର୍ଚ୍ଛନ୍ତି କେହି